ନେଇ ଆନ୍ଧ୍ରର ପୁଣି ନୂଆ ଚାଲ। ନେରେଡ଼ି ୱାଲସା ଗାଁରେ ଆନ୍ଧ୍ର ନେତା ଓ ଓକିଲଙ୍କ ଧାରଣା, କୋଟିଆ ଉପରେ ଓଡ଼ିଶାର ଯେତିକି ଅଧିକାର ଆନ୍ଧ୍ର ଉପରେ ସେତିକି ଅଧିକାର ଅଛି କହି ହାଟକୁ ଆସିଥିବା ଲୋକଙ୍କୁ ଡାକି ଏମିତି ଫଟୋ ସେସନ କରିଥିଲେ ଆନ୍ଧ୍ର ନେତା। ଆଉ ଏଇ ଚିତ୍ର ବି ଦେଖନ୍ତୁ, ନେରେଡ଼ି ୱାଲସାରେ ଲୋକଙ୍କୁ ବାଣ୍ଟିବାକୁ ବସ୍ତା ବସ୍ତା ଚାଉଳ ପହଞ୍ଚାଇଛନ୍ତି ଆନ୍ଧ୍ର ସରକାର। ଏ ଚାଉଳ ଲୋକଙ୍କ ପାଖରେ ପହଞ୍ଚାଇବାରେ ପ୍ରଶାସନ ବାଧା ସୃଷ୍ଟି କଲେ ସୁପ୍ରିମକୋର୍ଟ ଯିବେ ବୋଲି ବି ଧମକାଉଛନ୍ତି ଆନ୍ଧ୍ର ନେତା। ଯୁକ୍ତି ବାଢ଼ିଛନ୍ତି, କୋଟିଆରେ ଓଡ଼ିଶାର ଯେତିକି ଅଧିକାର ଆନ୍ଧ୍ରର ବି ସେତିକି ଅଧିକାର। କେବଳ ଏ ଗୋଟିଏ ଘଟଣା ନୁହେଁ, ଦୁଇ ଦିନ ପୂର୍ବରୁ ବି ତଳଗଞ୍ଜେଇ ପଦରରେ ସ୍ୱାସ୍ଥ୍ୟ ଶିବିର କରୁଥିବା ବେଳେ ପଟାଙ୍ଗୀ ବିଡିଓ ପହଞ୍ଚି ଏହାର ପ୍ରତିବାଦ କରିଥିଲେ। କିଛି ଦିନର ନିରବତା ପରେ ପୁଣି କୋଟିଆରେ ଦାଦାଗିରି ଆରମ୍ଭ କରିଯାଇଛି ଆନ୍ଧ୍ର। ଏମାନେ ଅଯଥା ଲୋକଙ୍କର ମନକୁ ଭ୍ରାନ୍ତ କରିବା ପାଇଁ, ଭ୍ରମିତ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି ଏବଂ ସରକାର, ଓଡ଼ିଶା ସରକାର ଓଡ଼ିଶାବାସୀଙ୍କ ପ୍ରତି ସେମାନେ ଯେଉଁ ପ୍ରକାର ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି, କୌଣସି ମନ୍ତ୍ରୀ ଧାରଣାରେ ବସିଲେ କିମ୍ବା ଯାହା କଲେ ମଧ୍ୟ ଆମର କୋଟିଆ ହେଉଛି ଆମର, ଆଗରୁ ମଧ୍ୟ ଥିଲା, ଏବେ ମଧ୍ୟ ରହିଛି, ଆଗକୁ ମଧ୍ୟ ରହିବ। ସେମାନେ ଅନଧିକାର ଯାହା ଗତ କିଛି ବର୍ଷ ହେଲା ଚାଲିଛି ଆମ କୋଟିଆ ଅଞ୍ଚଳରେ ପ୍ରବେଶ କରିବା ପାଇଁ, ତାହା କଦାପି ବରଦାସ୍ତ କରାଯିବ ନାହିଁ। ସେମାନେ ଯଦି ସୁପ୍ରିମକୋର୍ଟର ଦୁହାଇ ଦେଇ ଆମର ଅଧିକାର, ଆମେ ଓଡ଼ିଶାରେ ଯେତିକି ଆନ୍ଧ୍ରରେ ସେତିକି, କୌଣସି ଅଧିକାର ସେମାନଙ୍କର ନାହିଁ, ଆଉ ସେମିତି ଜବରଦସ୍ତ କରାଯିବ। ଆମେ ମଧ୍ୟ ଓଡ଼ିଶା ସରକାରକୁ ଅନୁରୋଧ କରୁଛୁ, ପୁଣି ଆମର ସ୍ଥାନୀୟ ଯୁବ ସମାଜ ବହୁମାତ୍ରାରେ ଯାଇ ତାଙ୍କୁ ଅବରୋଧ ନିଶ୍ଚୟ କରାଯିବ, କୌଣସି ଆକାରରେ ଆନ୍ଧ୍ର ପ୍ରବେଶକୁ ଗ୍ରହଣ କରାଯିବ ନାହିଁ। କୋଟିଆର ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର 150 କୋଟି ଓ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 50 କୋଟି ଦେବେ ବୋଲି ଘୋଷଣା କରିଛନ୍ତି। ହେଲେ କୋରାପୁଟ ପ୍ରଶାସନ କିମ୍ବା ସରକାରୀ ବଡ଼ବାବୁଙ୍କ ପାଦ ପଡ଼ୁନି କୋଟିଆରେ, ଘୋଷଣା କେବଳ ଘୋଷଣାରେ ରହିଯାଇଛି। ଏପରିକି ବିଧାନସଭା ଗୃହ କମିଟି କୋଟିଆ ଗସ୍ତ କରିବ ବୋଲି ପୂର୍ବରୁ କହିଥିଲେ ବି ଏହା ସମ୍ଭବ ହୋଇନି, ଯାହାର ସୁଯୋଗ ନେଇ କୋଟିଆ ସମେତ ଗଜପତି ସୀମାର କିଛି ଗାଁକୁ ବି ନିଜ କବ୍ଜାକୁ ନେବାକୁ ପ୍ରୟାସ କରୁଛି ଆନ୍ଧ୍ର ସରକାର। ନେତାମାନେ ଧାରଣା ଦେବାରେ ବସିଲେଣି, ଧାରଣା ଦେଇକି ସେ ଧମକ ଦେଇକି ନେବାକୁ ବସିଲେଣି କୋଟିଆ ଅଞ୍ଚଳକୁ। ଓଡ଼ିଶା ସରକାର ନିଦ ଭାଙ୍ଗିବ କି ନା ଭାଙ୍ଗିବନି? ନା, ଏଇଟା ଗୋଟେ ଆମର କୋରାପୁଟବାସୀଙ୍କର ଗୋଟେ ଜନ ଆନ୍ଦୋଳନ ଆମେ ଆରମ୍ଭ କରିବୁ। ଆମ ଅଞ୍ଚଳକୁ, କୋଟିଆ ଅଞ୍ଚଳକୁ ଲାଗି ରହିଥିବା ଭଳି ଅଞ୍ଚଳରେ ସାଲୁର ଭଳି ବିଧାୟକ, ସାଲୁରର ବିଧାୟକକୁ ଉପମୁଖ୍ୟମନ୍ତ୍ରୀ କଲେ, ତାଙ୍କ ଦ୍ୱାରା ସୀମାନ୍ତ ଅଞ୍ଚଳ କିଭଳି ପ୍ରଭାବିତ ହୋଇପାରିବ ସେ କାମ କରୁଛନ୍ତି। 15 ଦିନକୁ ଥରେ, ମାସେ ଥରେ କୋଟିଆ ଅଞ୍ଚଳରେ ସ୍ୱାସ୍ଥ୍ୟ ଶିବିର ଖୋଲୁଛନ୍ତି ଏବଂ ଶିକ୍ଷାଦାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆମ ସୀମାନ୍ତରେ ତେଲୁଗୁ ଭାଷାରେ ଶିକ୍ଷାଦାନ କରୁଛନ୍ତି। ଏଭଳି ଯଦି ଚାଲେ ସମ ଢଙ୍ଗରେ କୋଟିଆ ଯେଭଳି ବୋରାମୁଠା ଯାଇଥିଲା, କୋଟିଆ ବି ସେଭଳି ଢଙ୍ଗରେ ଯିବ। କୋଟିଆର ନେରେଡ଼ି ୱାଲସାରେ ଜଳ ବିଦ୍ୟୁତ ପ୍ରକଳ୍ପକୁ ନେଇ ବି ଆନ୍ଧ୍ର ଓଡ଼ିଶା ଭିତରେ ଛକା ପଞ୍ଝା ଲାଗି ରହିଛି। କିଛିଦିନ ତଳେ ନେରେଡ଼ି ୱାଲସା, ତାଡ଼ି ୱାଲସା, ଆରଜି ୱାଲସା ଅଞ୍ଚଳରେ ପ୍ରଥମେ ଆନ୍ଧ୍ର ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଥିଲେ, ପରେ ଓଡ଼ିଶାର ନିଦ ଭାଙ୍ଗିଥିଲା। ଓଡ଼ିଶା ଅଧିକାରୀ ବି ଘଟଣାସ୍ଥଳକୁ ଯାଇଥିଲେ। ଓଡ଼ିଶାର ଖଣି ଓ ପାଣି ଉପରେ ଆନ୍ଧ୍ରର ନଜର, ଓଡ଼ିଶାର କୋଟିଆ ଓ ଆଖପାଖ ସୀମାର ଗାଁରେ ଜଗନ ସରକାର ଚଳାଇଛନ୍ତି କ୍ରସ୍ ମିଶନ, ଲୋକଙ୍କୁ ଲୋଭନୀୟ ଯୋଜନାର ଲାଭ ଦେବାକୁ ପ୍ରତିଶ୍ରୁତି ଦେଇ କରାଉଛନ୍ତି ଧର୍ମ ପରିବର୍ତ୍ତନ। ସଙ୍କଟରେ ଓଡ଼ିଶା ସୀମା ଓ ସଙ୍କଟରେ ଓଡ଼ିଆ ଭାଷା, ହେଲେ ସବୁ ଜାଣିବି ନ ଜାଣିଲା ପରି ବ୍ୟବହାର କରୁଛନ୍ତି ରାଜ୍ୟ ସରକାର। କୋଟିଆରୁ ହରିଶ ଖିଲାଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।